ଆଜି ପାଳନ ହେବ ସମ୍ବିଧାନର 75ତମ ବାର୍ଷିକୀ। ସମ୍ବିଧାନ ଗୃହର କେନ୍ଦ୍ରୀୟ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ନିଆଯାଇଥିଲା ନିଷ୍ପତ୍ତି। ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି। ସଂସ୍କୃତ ଓ ମୈଥିଲୀ ଭାଷାରେ ସମ୍ବିଧାନ ଉନ୍ମୋଚନ ସହିତ ଲୋକାର୍ପିତ ହେବ ୱେବ୍ସାଇଟ୍। ଆଜିଠୁ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। ନଭେମ୍ବର 26ରୁ ଡିସେମ୍ବର 31 ଯାଏଁ ଚାଲିବ ଗୃହ। ଲମ୍ବା ଅଧିବେଶନରେ ସରକାର ଆଣିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଆଗତ କରିବେ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନ ସରଗରମ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି। ବିରୋଧୀ କାଉଣ୍ଟର କରିବାକୁ ବି ବିଜେପିର ବଡ଼ ଷ୍ଟ୍ରାଟେଜି। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପ୍ୟାନ୍ 2.0 ପ୍ରୋଜେକ୍ଟ ଓ ଜାତୀୟ ପ୍ରାକୃତିକ କୃଷି ମିଶନ ଆରମ୍ଭ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ। ଉପଲବ୍ଧ ହେବ QR କୋଡ୍ ଯୁକ୍ତ ପ୍ୟାନ୍ କାର୍ଡ। 1435 କୋଟି ଟଙ୍କା ବିନିଯୋଗ କରିବେ ମୋଦି ସରକାର। ବଢ଼ିଲା ବବିଙ୍କ ଭାଇ ଲଲଙ୍କ ଅଡ଼ୁଆ। 3 ମାମଲାରେ ଭବପ୍ରସାଦ ଦାସଙ୍କ ଜାମିନ ଆବେଦନ ଖାରଜ କଲେ SDGM କୋର୍ଟ। ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ପୂର୍ବତନ ବିଧାୟକ ବବି ଦାସ। ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ପଛରେ କିଏ ହୋଇଥିଲା କି ମର୍ଡର ପ୍ଲାନ୍। ଯାଜପୁରରେ କ୍ରାଇମବ୍ରାଞ୍ଚ ଆରମ୍ଭ କଲା ତନାଘନା। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ପାଳନ ହେବ ନୌସେନା ଦିବସ। ଗୋପାଳପୁର ଓ ପାରାଦୀପ ବନ୍ଦରରେ ଲାଗିଲା ନୌସେନାର 2 ଯୁଦ୍ଧ ଜାହାଜ କୁଠାର ଓ ସତାପରା। ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନାର ହେବ ଶକ୍ତି ପ୍ରଦର୍ଶନ। ଶତ୍ରୁକୁ ମାତ୍ ଦେବା ପାଇଁ କେତେ ପ୍ରସ୍ତୁତ ନୌସେନା। ପର୍ଥରେ ଭାରତର କଙ୍ଗାରୁ ଶିକାର। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆ ଚିତ୍ପଟାଙ୍ଗ। ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ। ଜିତ୍ ସହ ଆସିଲା ଖୁସି ଖବର। ଟେଷ୍ଟ ଚାମ୍ପିୟନସିପ୍ ପଏଣ୍ଟ ଟେବୁଲ ଶୀର୍ଷରେ ଭାରତ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।